नमस्कार प्राइम ओडिसा को स्वागत कुछ मिनट में प्रथम नजर पकेबा हेडलाइंस पर हेडलाइंस इज ब्रॉट यू बाय खाना कोई सा भी हो इट टेस्ट बेस्ट ओनली विद बेस्ट ड्रॉप कुकिंग ऑयल बी श्योर इट्स प्योर देशरे समान नागरिक संहिता प्रचलन पाई केंद्र सरकार आवश्यक पदक्षेप नेबा पाई परामर्श देछंती मानेवर दिल्ली हाईकोर्ट धारा 370 राम मंदिर पर एबे मोदी कमिशन यूनिफॉर्म सिविल कोड समान नागरिक संहिता लागू सपक्ष में दिल्ली हाईकोर्ट मत पर आईनगत बाट फिटिबा संभावना बौद्ध कंधमाल सीमारे बड़ माओ ऑपरेशन 8 घंटा धरी चलिला सुरक्षाकर्मी माओवादी मध्य गुली विनिमय दुई जन एसओजी जवान आहत गस्त बातिल करी आहतों को निजो हेलिकॉप्टर रे भुवनेश्वर आणिले पुलिस डीजी एम्स रे चली चिकित्सा बिजेडी रो एक एकर और बीजेपी रो डेढ़ एकर जमी पर राजधानी रहिब भव्य सुच अट्टालिका उभयों पक्ष जमी किणा पर डिजाइन को नहीं आलोचना 2024 निर्वाचन महालढ़ई पूर्व बड़ प्रस्तुति सबु जिले में बीजेपी जिला ऑफिस कांग्रेस भी प्रस्तुत तृतीय लहर आरंभ आशंका चिंता बढ़ाई केरल और महाराष्ट्र दैनिक 53% आक्रांत चिन्हट आईसीएमआर स्टडी धीरे धीरे फ्लू भली हो पारे कोरोना प्रतिवर्ष नेबाकू पड़ी पारे टीका सेपटे उत्तर प्रदेश कापा वायरस चिन्हट पर बढ़ला चिंता आ दिनक परे घोषयात्रा रथ प्रस्तुत पथ प्रस्तुत त्रिस्तरीय सुरक्षा रहिब श्रीक्षेत्र मुतयन हेबे 65 प्लाटून फोर्स कालीठू पुरी सहर रे लागू हेबो कर्फ्यू उभाजात्रा और रथकला को विजय हेबो आज्ञामाला मेसीन खाइब आहुरी टंका मनरेगा योजन राज्य सरकार पक्ष 352 कोटी अतिरिक्त घोषणा पर उठी प्रश्न अगस्त ग्राउंड रिपोर्ट खोलीदेला मिछ श्रमिक कामर सत गुमर बिवाद रे पंचायतराज विभाग एवं लव जिहाद मामलें ओडिशा जम्मू काश्मीर सरकार को सुप्रीम कोर्ट को नोटिस आसंता 23 सुधा काउंटर आफिडेविट करने को निर्देश झीर जीवन प्रति विपद थी दर्शाई कोर्ट को द्वारस्थ होती ब्रह्मपुर बापा मा समान नागरिक संहिता बा यूनिफॉर्म सिविल कोड लागू सपक्ष में मत रखिले दिल्ली हाईकोर्ट एक तलाक मामलार शुणी समय धर्म आधार नुहे समस्त नागरिकों पर समान नागरिक संहिता पर गुरुतारोप करिसेंती कोर्ट एने आवश्यक कार्यपंथा ग्रहण करने केन्द्र सरकार को कहते दिल्ली हाईकोर्ट एथस वर्ष वर्ष धरी बीजेपी एजेंडे यूनिफॉर्म सिविल कोड लगी आईनगत बाट फिटार संभावना याजेपी नुहे बीजेपी नुहे हुई सारी देशर एजेंडा धारा 370 राम मंदिर पर मोदी कमिशन यूनिफॉर्म सिविल कोड काश्मीर रु आर्टिकल 370 उच्छेद थिला असंभव संसद में लगला मोहर संभव कले मोदी सरकार असंभव थिला अयोध्या राम मंदिर निर्माण कोर्ट को निर्देश पर संभव करी देखाइले मोदी सरकार तेबे दिल्ली हाईकोर्ट को मत पर यूनिफॉर्म सिविल कोड लागू पाई बाट फिटिब कि देशरे आरंभ होइछि बड़ भूकंप अयोध्या राम मंदिर निर्माण जम्मू काश्मीर धारा 370 उच्छेद एवं समान नागरिक संहिता बा यूनिफॉर्म सिविल कोड लागू वर्ष वर्ष धरी ये थिला बीजेपी रो तीन प्रमुख एजेंडा यही एजेंडा पाई भारतीय जनता पार्टी अछुआ भी थिला हेले एबे सबू देशर एजेंडा आउ ए एजेंडार समर्थन रे कोर्ट देइछन्ती मत देशरे समान नागरिक संहिता लागू करबा को दिल्ली हाईकोर्ट मत देइछन्ती एने आवश्यक कार्यपंथा ग्रहण करने को केन्द्र सरकार को परामर्श भी देखते दिल्ली हाईकोर्ट कोर्ट कहते देश एवं धर्म जाति संप्रदायर ऊर्धक उठी प्रगति आड़ को अग्रसर यही समय समाज में पुरतन पारंपरिक जटिलता को हटाबार समय आसी पुरतन परंपरा अनुजाई बहुत छाड़पत्र को नहीं कौन बद सृष्टि देशर नागरिक मैंने विशेषकर युवपीढ़ी अनेक समस्या सम्मुखीन होती तेणु एसबू समस्या को समाज हटावाक समान नागरिक संहिता लागू अनिवार्य बोली दिल्ली हाईकोर्ट निजर मत प्रकाश करोर्ट को यही राय पर मोदी सरकार यूनिफॉर्म सिविल कोड लागू करने बाट फिटी सुविधा यह हम जे कौन कॉन्फ्लिक्ट द्वंद्व रही आम जाति धर्म वर्ण निर्विशेष अनुभव करवा भारत नागरिक आमप सामान आईन लागू रोच जहाँफल केत कौन कोर्ट हो कि निज जनसाधारण इतने अस्वस्त हेनी व्यस्त रे चिंता करेंगे धरतु आप चाहते गोटे वर्णर बाहर आउ गए वर्णर
ଅସୁବିଧା ନାହିଁ। ଭାରତ ଯଦିଓ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ତଥାପି ଏଠାରେ ସବୁ ଧର୍ମର ଲୋକମାନେ ଗୋଟେ ଅନୁକୂଳ ମତ ରଖୁନାହାନ୍ତି ସମାନ ନାଗରିକ ସଂହିତା ସପକ୍ଷରେ। ସେମାନଙ୍କର ଧାରଣା ଯେ ସେମାନଙ୍କର ଧାର୍ମିକ ଅଧିକାର ଏହାଫଳରେ କ୍ଷୁର୍ଣ୍ଣ ହେବ। କିନ୍ତୁ ଯଦି ସମାନ ନାଗରିକ ସଂହିତା ଲାଗୁ କରାଯାଏ ତାହେଲେ ଗୋଟେ ଦେଶର ସବୁ ନାଗରିକମାନେ ଆଇନ ଦୃଷ୍ଟିରେ ସମାନ ବୋଲି ବିବେଚିତ ହେବେ ଏବଂ ଏହା ହେଉଛି ଏହି ସମୟର ସବୁଠୁ ବଡ଼ ଆବଶ୍ୟକତା। ଏବେ ଆସନ୍ତୁ ଦେଖିବା ୟୁନିଫର୍ମ ସିଭିଲ୍ କୋଡ୍ କ'ଣ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଦେଶର ସମସ୍ତ ନାଗରିକଙ୍କ ପାଇଁ ଏକକ ଆଇନ ବ୍ୟବସ୍ଥା ହେଉଛି ସମାନ ନାଗରିକ ସଂହିତା ବା ୟୁନିଫର୍ମ ସିଭିଲ୍ କୋଡ୍। ସମ୍ବିଧାନର ଅନୁଚ୍ଛେଦ 44ରେ ଦେଶର ସମାନ ନାଗରିକ ସଂହିତା ଲାଗୁ କରିବା ପାଇଁ ସରକାର ଉଦ୍ୟମ ପାଇଁ ସମ୍ବିଧାନର ଡିରେକ୍ଟିଭ୍ ପ୍ରିନ୍ସିପାଲ୍ସ ବା ଦିଶା ନିର୍ଦ୍ଦେଶରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଏବେ ଦେଶରେ ବିଭିନ୍ନ ସମ୍ପ୍ରଦାୟ ପାଇଁ ଅଲଗା ଅଲଗା ନିୟମ ରହିଛି, ଅଲଗା ଅଲଗା ବୋର୍ଡ ବି ରହିଛି, ସମସ୍ତଙ୍କ ପାଇଁ ସମାନ ଆଇନ ରହିବ। ୟୁନିଫର୍ମ ସିଭିଲ୍ କୋଡ୍ ବିଜେପିର ପ୍ରମୁଖ ଏଜେଣ୍ଡା ଥିଲା। ଏହାକୁ ଲାଗୁ କରିବା ପାଇଁ ବିଜେପିର ମାନିଫେଷ୍ଟୋରେ ବି ରହିଛି ପ୍ରତିଶ୍ରୁତି। ଭାରତୀୟ ଜନତା ପାର୍ଟିର 2019 ମସିହାର ନିର୍ବାଚନ ଇସ୍ତାହାରରେ କମନ୍ ସିଭିଲ୍ କୋଡ୍ର କଥା ଉଲ୍ଲେଖ କରାଯାଇଛି। ବିବାହ, ବିବାହ ବିଚ୍ଛେଦ, ଉତ୍ତରାଧିକାର ଏବଂ ପୋଷ୍ୟ ସନ୍ତାନ ଗ୍ରହଣ କରିବା ନ କରିବା ଉପରେ ସମାନ ଆଇନ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବାର ଗୋଟାଏ ବରିଷ୍ଠ ପ୍ରବକ୍ତା ଭାରତୀୟ ଜନତା ପାର୍ଟି ଖୁବ୍ ନିକଟରେ ଏକ କମନ୍ ସିଭିଲ୍ କୋଡ୍ ପ୍ରତିଷ୍ଠା ପାଇଁ ଯେ ସରକାର ଉଦ୍ୟମ କରିବେ ଏ ସଂକ୍ରାନ୍ତରେ ଭାରତବାସୀଙ୍କର ଆଶା। ମୋଦି ହେ ତ ମୁନକିମ୍ ହେ, କୋର୍ଟଙ୍କ ସମର୍ଥନରେ ଅଯୋଧ୍ୟାରେ ଆରମ୍ଭ ହେଲାଣି ରାମ ମନ୍ଦିର ନିର୍ମାଣ କାମ। ପାର୍ଲାମେଣ୍ଟର ସହମତି ପରେ କାଶ୍ମୀରରୁ ଧାରା 370 ବି ଉଚ୍ଛେଦ ହେଲା। ଏବେ ସମୟ ୟୁନିଫର୍ମ ସିଭିଲ୍ କୋର୍ଟର। ବ୍ୟୁରୋ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍। ବୌଦ୍ଧ କନ୍ଧମାଳ ସୀମାରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ମୁହାଁମୁହିଁ ହେଉଛନ୍ତି ସୁରକ୍ଷାକର୍ମୀ ଓ ମାଓବାଦୀ। ମାଓବାଦୀ ଲୁଚି ରହିଥିବା ଖବର ପାଇ ଆରମ୍ଭ ହୋଇଥିଲା ଅପରେସନ୍। ଉଭୟ ପକ୍ଷରୁ ଗୁଳି ବିନିମୟରେ ଦୁଇଜଣ ଏସ୍ଓଜି ଯବାନ ଆହତ ହୋଇଛନ୍ତି। ସେମାନଙ୍କୁ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଅଣାଯାଇ ଏମ୍ସରେ ଭର୍ତ୍ତି କରାଯାଇଛି। କୋରାପୁଟ ମାଲକାନଗିରି ଗସ୍ତରେ ଥିବା ପୋଲିସ ଡିଜି ଗସ୍ତ ବାତିଲ କରି ନିଜ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଆଣିଥିଲେ। ସେପରି ଗୁଳି ବିନିମୟ ବେଳେ କିଛି ମାଓବାଦୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ବୌଦ୍ଧ କନ୍ଧମାଳ ସୀମାରେ ବୋଡ଼ ମାଓ ଅପରେସନ୍। 8 ଘଣ୍ଟା ଧରି ଚାଲିଲା ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଆଟାକ୍ କାଉଣ୍ଟର ଆଟାକ୍ରେ ଆହତ ହେଲେ ଦୁଇଜଣ ଏସ୍ଓଜି ଯବାନ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ବୌଦ୍ଧ କନ୍ଧମାଳ ସୀମାନ୍ତ ଉମା ଜଙ୍ଗଲରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ୍। ମାଓବାଦୀ ଲୁଚିଥିବା ସୂଚନା ମିଳିବା ପରେ ପୁରା ଅଞ୍ଚଳକୁ ସିଲ୍ କରାଯାଇଥିଲା। ଏହି ସମୟରେ ଯବାନଙ୍କ ଉପରକୁ ଆଖିବୁଜା ଗୁଳି କରିଥିଲେ ମାଓବାଦୀ। ଯବାନମାନେ ମଧ୍ୟ ପାଲଟା ଜବାବ ଦେଇଥିଲେ। ଗୁଳି ବିନିମୟ ବେଳେ ଦୁଇଜଣ ଏସ୍ଓଜି ଯବାନ ଆହତ ହୋଇଛନ୍ତି। ଜଣଙ୍କ ହାତରେ ଓ ଅନ୍ୟ ଜଣେ ଯବାନଙ୍କ ଛାତିରେ ଗୁଳି ବାଜିଛି। ଏହାପରେ ଅପରେସନରେ ସାମିଲ ହୋଇଥିଲେ ଡିଭିଏଫ୍ ଯବାନ। ଏହି ସମୟରେ କୋରାପୁଟ ମାଲକାନଗିରି ଗସ୍ତରେ ଥିଲେ ପୋଲିସ ଡିଜି ଶ୍ରୀ ଅଭୟ। ହେଲିକପ୍ଟରରେ କୋରାପୁଟରେ ପହଞ୍ଚିଥିବା ବେଳେ ଯବାନ ଆହତ ହୋଇଥିବା ଖବର ପାଇଥିଲେ ପୋଲିସ ଡିଜି। ସଙ୍ଗେ ସଙ୍ଗେ ଡିଜିପି ତାଙ୍କ ଗସ୍ତ ବାତିଲ କରି ବାଦଲପଡ଼ାରେ ପହଞ୍ଚିଥିଲେ। ସେଠାରୁ ଦୁଇ ଆହତ ଯବାନଙ୍କୁ ନିଜ ହେଲିକପ୍ଟରରେ ଏୟାରଲିଫ୍ଟ କରାଇ ଭୁବନେଶ୍ୱର ଆଣିଥିଲେ ପୋଲିସ ଡିଜି। ଆମ ସାଇଡ୍ ସେ ଦୁଇଜଣ ଇଞ୍ଜର୍ଡ ହୋଇଛନ୍ତି, ତାଙ୍କ ସାଇଡ୍ ସେ ବି କିଛି ଲୋକ ଇଞ୍ଜର୍ଡ ହୋଇଛନ୍ତି କରିକି ଆମେ ସୂଚନା ପାଇଛୁ। ଏ ଦୁଇଜଣକୁ ଆମେ ଆପଣ ଦେଖୁଛନ୍ତି ଏବେ ଏୟାରଲିଫ୍ଟ କରିଛୁ ଏଠି। ଏବେ ଦୁଇଜଣଙ୍କ ପୋଜିସନ ଚୁକି ଡକ୍ଟର ସାଙ୍ଗେ ଥିଲେ ଷ୍ଟେବୁଲ ଅଛି, ଦେ ୱିଲ୍ ଗେଟ୍ ଦ ବେଷ୍ଟ। ଦୁଇ ଆହତ ଯବାନଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ଯବାନଙ୍କ ଅବସ୍ଥା ଏବେ ସ୍ଥିର ରହିଥିବା କୁହାଯାଉଛି। ଯବାନଙ୍କୁ ରେସ୍କ୍ୟୁ କରିବା ପାଇଁ ପହଞ୍ଚିଥାନ୍ତା ଏକ ହେଲିକପ୍ଟର, ହେଲେ ପାଣିପାଗ ଖରାପ ଯୋଗୁଁ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା ଏହି ହେଲିକପ୍ଟର। କିନ୍ତୁ ଡିଜିପିଙ୍କ ହେଲିକପ୍ଟରର ପାଇଲଟ ସାହସିକତା ସହିତ ହେଲିକପ୍ଟରକୁ ପାଦଲପଡ଼ା ଭଳି ଛୋଟ ସ୍ଥାନରେ ଏକ ହାଇସ୍କୁଲ ପଡ଼ିଆରେ ଲ୍ୟାଣ୍ଡ କରାଇବାରେ ସଫଳ ହୋଇଥିଲେ ଏବଂ ସେ ହେଲିକପ୍ଟର ନିକଟକୁ ଆହତ ଯବାନମାନଙ୍କୁ ନେଇ ଆସିଥିଲେ ସେମାନଙ୍କ ଯବାନ ସାଥୀ। ସୁରକ୍ଷିତ ଭାବେ ଭୁବନେଶ୍ୱର ଅଣାଯାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୋଲିସ ଡିଜି। ବିଏସ୍ଏଫ୍ର ଯେ ପାଇଲଟ ଅଛନ୍ତି ସେ ସାଙ୍ଗେ ସାଙ୍ଗେ ଗୋଟେ ଅଲ୍ଟରନେଟ୍ ରୁଟ୍ ନେଇକି ଗୋଟେ ବହୁତ ଛୋଟିଆ ଜାଗା ପାଦେଲପଡ଼ା କରିକି ଗୋଟେ ଛୋଟ ହାଇସ୍କୁଲ ଅଛି, ସେଠି ସେ ଲ୍ୟାଣ୍ଡ କରାଇପାରିଲେ ସକ୍ସେସଫୁଲି ତାଙ୍କ ଚପରକୁ ଏବଂ ଏୟାରଲିଫ୍ଟ କରିକି ତାଙ୍କୁ ଆଣିପାରିଲେ। ମୁଁ ବିଶେଷ ଧନ୍ୟବାଦ ଦେଉଛି ପାଇଲଟ ପଣ୍ଡିତକୁ, ଧନ୍ୟବାଦ ଦେବାକୁ ଚାହୁଁଛି ସେଠି କଣ୍ଟମାଲ ପିଏସ୍ସିର ଡକ୍ଟର ସେଠିର, ଯେ ସାଙ୍ଗେ ସାଙ୍ଗେ ଯେଉଁ ଡ୍ରେସ୍ରେ ଥିଲେ, ଯେଉଁ ଟି ସାର୍ଟ ଆଣ୍ଡ ଫୁଲ୍ ପ୍ୟାଣ୍ଟରେ ଥିଲେ, ସେ ଟି ସାର୍ଟ ଫୁଲ୍ ପ୍ୟାଣ୍ଟରେ ଆମ ସାଙ୍ଗେ ଅଲ୍ ଦ ୱେ ଭୁବନେଶ୍ୱର ଆସିଲେ। ଅପରେସନ୍ ଇଣ୍ଟେନ୍ସିଫାଇ କରାଯାଇଛି, ଅପରେସନ୍ ରହିଛି।
कंधमाल जिलार गोछपड़ा थाना अंचल में ऑपरेशन को जोरदार कर गुड़ विनिमय बेले किसी नक्सल आहत होता सूचना मिली। कंधमाल रंजन मेहरा भुवनेश्वर संतोष जेना रिपोर्ट अर्गस न्यूज। खूब शीघ्र बदलिव राज्यर तीन प्रमुख दलों राज्य कार्यालय चित्र। 2024 निर्वाचन महालढ़ई पूर्व बड़ प्रस्तुति। बीजेडी एक एकर और बीजेपी डेढ़ एकर जमी उपर राजधानी रेब भव्य सूच अट्टाड़िका। उभयों पक्षर जमी किणा पर डिजाइन को नहीं आलोचना आरंभ हो सब जिले में बीजेपी जिला अफिस् खोल से कंग्रेस भी नुआ अफिस् खोल प्रस्तुत है। खूब शीघ्र बदलिव राज्यर तीन प्रमुख दलों राज्य कार्यालय चित्र। अत्याधुनिक व्यवस्था सह नुआ रूप नेब उभय बीजेडी बीजेपी और कांग्रेस कार्यालय। प्रत्येक जिला स्तर में भी खोल जिला स्तरीय कार्यालय। बीजेडी और बीजेपी पक्षर प्रस्तुत हो सारी ब्लूप्रिंट। 12 तारीख में बीजेडी नुआ कार्यालय शुभ देवे मुख्यमंत्री। अधुना सहर सह ताल अत्याधुनिक व्यवस्था आपणेबाकु जाउछन्ति राज्यर तीन प्रमुख दल। आसंता वर्षेरु दुई वर्ष मध्यरे तीन प्रमुख राजनैतिक दल बदलाइबे सेमानंक राज्य कार्यालयर रूपरेख। यूनिट सिक्स भिआईआर थ्री क्वार्टर्स बीजेडीर राज्य कार्यालय चालुथिबा बेले एबे एहार संप्रसारण और नुआ कार्यालय पई योजना करिछि दल। जहाँ दृष्टि रखी यूनिट सिक्स कैपिटल हॉस्पिटल डाक्तर को आवंटन होता क्वार्टर्स भि टू बै वन भि टू बै टू को नहीं शासक दल। यह दुईट क्वार्टर्स जमी बीजेडी को लीज आकार दिजापर बीजेडी फ्री होल्ड करें नुआ कोठा निर्माण डिजाइन प्रस्तुत भी हो सारी। डिजाइन अनुजाई एवं कार्यालय पक्ष पार्श्वे यह निर्माण हो कोठार बेसमेंट और तल महला पार्किंग बाकी तीन महला दलियों कार्य व्यवहार होधिक सम्मिनी कक्ष गणमाध्यम स्वतंत्र रूम बीजेडी आईटी सेल स्टूडियो कैंटीन लाइब्रेरी एवं अन्यान्य सुविधा रेबे। आसंता रथयात्रा अवसर में दलर सभापति तथा मुख्यमंत्री राज्य कार्यालय शिलान्यास कर कार्यक्रम रही। पॉलिटिकल पार्टी किंबा पॉलिटिक्स गोटे ऑर्गेनाइजेशन नो एटा गोटे पीपल्स मूवमेंट तेणु डिस्ट्रिक्ट करागले लोकों संगे जोड़ी रहीबार आहुरी अधिक चांसेस मिलिबो तेणु मु भावुची एटा गोटे बहुत भल कथा। सेबडे बीजेपी मध्य तार राज्य कार्यालय रूपरेख बदलवाई योजना आरंभ कर जनपथ कड़े यूनिट थ्री सरकारी क्वार्टर्स फोर आर थ्री बै वन एवं थ्री बै टू चली बीजेपी राज्य कार्यालय भी नुआ रूप नेब। एथिपाई दल पक्षर साधारण प्रशासन विभाग में अर्थ जमा कर जमी किना जा नुआ कार्यालय में भूतल पार्किंग व्यवस्था रहा संपूर्ण कोठारे वाईफाई संजोग एकाधिक सम्मिलनी कक्ष गणमाध्यम स्वतंत्र रूम आईटी सेल स्टूडियो कैंटीन लाइब्रेरी आदि रेव महलें कौन रे क्योंठ बसवे यार कारुकार्य किपरी आकर्षण होने तर्जमा चली दल पक्षर कहपटे कांग्रेस भी तार पुणा कार्यालय चित्र बदल कार्यालय गुड़िक संगठित भाव में लोकंर सेवा आल भाव में करहब से दृष्टिकोण अनेक गुड़े जिले में सरी अनेक गुड़े जिले में कम चली भावुची पखापाखि बर्षे देढ़ वर्ष भितर सब जिला गुड़िकर कार्यालय निश्चित भाव में संपन्न राज्य मुख्यालय भी परिवर्तन हम आम मॉडर्नाइज करने प्रस्ताव सरी पचपटे आम हम चारिता घर स्टूडेंट अलग हम आम महिला अलग हम युवक अलग हम सेवा दल अलग हम सुंदर भाव हम आम चारचाला हम चर्चा हो 2024 निर्वाचन पूर्व उभय दल से घर सजड़ा कार्य शेष करने को लक्ष्य रखिंट विशेषकर आगक निर्वाचन ऋतु आसुवु अधिक लोकों भिड़ और बड़ बड़ मीटिंग को दृष्टि रखी एपरी निष्पत्ति भुवनेश्वर कैमेरा पर्सन सनातन बेहरा दिव्यज्योति महांती रिपोर्ट अर्गस न्यूज। प्रीति स्वागत।
ଦେଶରେ ଥାର୍ଡ ୱେଭ୍ ଆରମ୍ଭ ନେଇ ଆଶଙ୍କା। କେରଳ ଓ ମହାରାଷ୍ଟ୍ରରେ ସଂକ୍ରମଣ ଏହି ଆଶଙ୍କାକୁ ମଜବୁତ କରିଛି। ଏହି ଦୁଇ ରାଜ୍ୟରୁ ଦେଶର ଏବେ ଦୈନିକ 53% କେସ୍ ଆସିବା ଲାଗିଛି। ତେଣୁ କିଛିଦିନ ବ୍ୟବଧାନରେ ଉପରମୁହାଁ ଏହି ସଂକ୍ରମଣ ଥାର୍ଡ ୱେଭ୍ ବୋଲି ମଧ୍ୟ ଚର୍ଚ୍ଚା ହେଲାଣି। ସେପରି ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ଉପରମୁହାଁ ସଂକ୍ରମଣ ଥାର୍ଡ ୱେଭ୍ର ଆରମ୍ଭ ନୁହେଁ ତ? ତେବେ ଡିଏମ୍ଇଟି ଏହାକୁ ମାନିନଥିବା ବେଳେ ଥାର୍ଡ ୱେଭ୍ ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଉ ଏହାରି ଭିତରେ ଚିନ୍ତା ବଢ଼ାଇଛି କାପା ଷ୍ଟ୍ରେନ୍। ଦେଶରେ ଦ୍ୱିତୀୟ ଲହର ଶେଷ ହୋଇନି, ହେଲେ ତୃତୀୟ ଲହର ଆରମ୍ଭରୁ ଆଶଙ୍କା ଦେଖାଦେଲାଣି। କେରଳ ଓ ମହାରାଷ୍ଟ୍ରରୁ ଦୈନିକ କେବଳ ଆକ୍ରାନ୍ତ ଚିହ୍ନଟ ଏବେ ଚିନ୍ତା ବଢ଼ାଇଛି। ଏହା ବାଦ 60ରୁ ଅଧିକ ଜିଲ୍ଲାରେ ଟିପିଆର 10% ଉପରେ ଥିବା ଏହାର ଲକ୍ଷଣ ବୋଲି କୁହାଯାଉଛି। ଆଉ ଏହାରି ଭିତରେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଲୋକଙ୍କ ଭିଡ଼, କରୋନା କଟକଣାକୁ ହେୟଜ୍ଞାନକୁ ଦେଖିଲେ ତୃତୀୟ ଲହର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଅଗଷ୍ଟ ବେଳକୁ ତୃତୀୟ ଲହର ଆସିପାରେ, କିନ୍ତୁ କୋଭିଡ୍ ଗାଇଡ୍ଲାଇନ୍ ବେଖାତିର କଲେ ଏହା ଶୀଘ୍ର ଆସିବା ସମ୍ଭାବନା ରହିଛି। ତେବେ ଏହାରି ଭିତରେ ଆଇସିଏମ୍ଆର୍ ଷ୍ଟଡି କହୁଛି ଧୀରେ ଧୀରେ ଫ୍ଲୁ ଭଳି ହୋଇଯିବ କରୋନା, କିଛିଦିନ ପରେ ଏହା ପ୍ୟାଣ୍ଡେମିକ୍ରୁ ଏଣ୍ଡେମିକ୍ ସ୍ଥିତିକୁ ଆସିଯିବ। ମାତ୍ର ଏଥିପାଇଁ ପ୍ରତିବର୍ଷ ଟିକା ନେବାକୁ ପଡ଼ିପାରେ। ଆଇସିଏମ୍ଆର୍ ପକ୍ଷରୁ କରାଯାଇଥିବା ଷ୍ଟଡି ଆହୁରି କହୁଛି ଯେତେବେଳେ ଛୋଟ ଭାଇରସ୍ ଶୀଘ୍ର ବ୍ୟାପୁଥାଏ ସେତେବେଳେ ଏହାର ମ୍ୟୁଟେସନ୍ ହେବା ସାଧାରଣ କଥା। ତେବେ 100 ବର୍ଷ ପୂର୍ବରୁ ଇନ୍ଫ୍ଲୁଏଞ୍ଜା ମଧ୍ୟ ଏକ ପ୍ୟାଣ୍ଡେମିକ୍ ଥିଲା, ଏହା ଏବେ ଏଣ୍ଡେମିକ୍ରେ ଗଣାଯାଉଛି। ଆଗକୁ କୋଭିଡ୍ ଭାଇରସ୍ର ନୂଆ ମ୍ୟୁଟାଣ୍ଟ ଅନୁସାରେ ଭ୍ୟାକ୍ସିନ୍ରେ ମଧ୍ୟ ପରିବର୍ତ୍ତନ କରାଯାଇପାରେ। ବର୍ତ୍ତମାନ ନୂଆ ଭ୍ୟାରିଏଣ୍ଟ ବିରୋଧରେ ମଧ୍ୟ ଭାରତର ଟିକା ପ୍ରଭାବୀ। ତେବେ ଭିନ୍ନ ଭିନ୍ନ ଷ୍ଟ୍ରେନ୍କୁ ନେଇ ଏବେ ବି ଅଧିକ ଗବେଷଣା ଚାଲିଛି। କେୟାରଫୁଲ୍ ହୋଇଯାଆନ୍ତୁ, ଆପଣଙ୍କର କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ଯଦି ପ୍ରପର୍ଲି ଫଲୋ ନ କରିବା ତାହେଲେ ନମ୍ବର ଅଫ୍ କେସେସ୍ ବହୁତ ବଢ଼ିବ। ଏବଂ ଯେଉଁଟାକି ଆପଣ ଦେଖନ୍ତି ୟୁକେ ଭଳିଆ ଛୋଟ କଣ୍ଟ୍ରି, ତାଙ୍କ ଭ୍ୟାକ୍ସିନେସନ୍ ଏତେ ଅଧିକା ହୋଇକି ବି ତାଙ୍କ ନମ୍ବର ଅଫ୍ କେସେସ୍ ବର୍ତ୍ତମାନ 30,000+ ଏବଂ ସେମାନେ କହୁଛନ୍ତି ଲକ୍ଷେ କେସେସ୍, ତ ତାଙ୍କର ଗଭର୍ଣ୍ଣମେଣ୍ଟ କହୁଛି ଲକ୍ଷେ କେସେସ୍ ତାଙ୍କର ପହଞ୍ଚିବେ। ଆଉ ଅନ୍ୟ ଏକ୍ସପର୍ଟମାନେ କହୁଛନ୍ତି ଅପ୍ ଟୁ 2 ଲାକ୍ସ କେସେସ୍ ପର୍ ଡେ। ଇମାଜିନ୍ ୟୁକେ ଭଳିଆ ଛୋଟ କଣ୍ଟ୍ରି, ଆମର ତାଙ୍କର 15 ଟାଇମ୍ସ ପପୁଲେସନ୍, ତାଙ୍କ ଥାର୍ଡ ୱେଭ୍ରେ ଏତେ ନମ୍ବର ଅଫ୍ କେସେସ୍ କେବଳ ଯଦି ରହିବ ଆମେ ଯଦି କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ଫଲୋ କରିବା। ତେବେ ରାଜ୍ୟରେ 10 ଜିଲ୍ଲାରେ ଟ୍ରେନ୍ ମଧ୍ୟ ବଦଳିଛି। ବିଶେଷ କରି ଉପକୂଳ ଅଞ୍ଚଳରେ ଉପରମୁହାଁ ସଂକ୍ରମଣ ତୃତୀୟ ଲହର ଆଶଙ୍କାକୁ ଦୃଢ଼ କରିଛି। ଡିଏମ୍ଇଟି ଏବେ ରାଜ୍ୟରେ ଦ୍ୱିତୀୟ ଲହର ଜାରି ରହିଥିବା ବେଳେ ତୃତୀୟ ଲହର ପାଇଁ ଆବଶ୍ୟକ ପ୍ରସ୍ତୁତି ଥିବା ମଧ୍ୟ କହିଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରୁ 2334 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଉପକୂଳ 7 ଜିଲ୍ଲାରୁ 1512 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏହି 10 ଜିଲ୍ଲାଗୁଡ଼ିକରେ ଟେଷ୍ଟିଂ ଓ ସର୍ଭିଲାନ୍ସ ବଢ଼ାଇବା ସହିତ କଟକଣା କଠୋର କରିବାକୁ କେନ୍ଦ୍ର ନିର୍ଦ୍ଦେଶ ଦେଇଛି। ଓଡ଼ିଶାର 5ଟି କାହିଁ କହୁଛନ୍ତି? ଭାରତର ଅନେକ ଜିଲ୍ଲାରେ ବି ଏମିତି ବଢ଼ୁଛି, ପୃଥିବୀରେ ବି ଅନେକ ଅଞ୍ଚଳରେ ବି ଏଇଟା ଏମିତି ବଢ଼ୁଛି, କମୁଛି। ଏଇ 100-200 ବଢ଼ିବା କମିବାଟାକୁ ନେଇକି ଆକଳନ କରିକି ଅଯଥା ଭୟଭୀତ ହେବାର ନାହିଁ। ଯାହା ଦରକାର ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ, ନିଶ୍ଚୟ ଭାବରେ ସେଇଟା ବି ପଦକ୍ଷେପ ନିଆଯାଉଛି। ତେବେ ଏସବୁ ଭିତରେ ଉତ୍ତରପ୍ରଦେଶରୁ କାପା ଭାଇରସ୍ ଚିହ୍ନଟ ଚିନ୍ତା ବଢ଼ାଇଛି। ଯଦିଓ ଓଡ଼ିଶାରେ ଏପର୍ଯ୍ୟନ୍ତ ଏହା ଚିହ୍ନଟ ହୋଇନାହିଁ, ହେଲେ ସରକାରଙ୍କୁ ଏଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହାରି ଭିତରେ ଆଉ ଗୋଟିଏ କରୋନା ମେଡିସିନ୍ର ସଫଳ ପରୀକ୍ଷଣ ହୋଇଛି। ମାଲ୍ନୁପିରାଭି ଡ୍ରଗ୍ସର ତୃତୀୟ ପରୀକ୍ଷଣ ସଫଳ ହୋଇଥିବା ଜଣାପଡ଼ିଛି। ତେବେ ମଧ୍ୟମ ଧରଣର ସଂକ୍ରମିତଙ୍କୁ 5 ଦିନ ଏ ମେଡିସିନ୍ ଦେବା ଫଳରେ ସେମାନେ ଅଧିକ ଗୁରୁତର ହେଉନଥିବା କିମ୍ବା ଡାକ୍ତରଖାନା ଯିବାକୁ ପଡ଼ୁନଥିବା ସ୍ପଷ୍ଟ ହୋଇଛି। 800 μ/λ ଲେଖାଏଁ 5 ଦିନ ଖାଇବା ପରେ 8 ଦିନ ମଧ୍ୟରେ ରିପୋର୍ଟ ନେଗେଟିଭ୍ ଆସୁଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆଉ ଦିନକ ପରେ ଘୋଷଯାତ୍ରା, ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ରଥାରୂଢ଼ ହେବେ ଚତୁର୍ଦ୍ଧା ବିଗ୍ରହ। ଏଥିପାଇଁ ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଶୃଙ୍ଖଳିତ ରଥଯାତ୍ରା ପାଇଁ 3-ସ୍ତରୀୟ ସୁରକ୍ଷା ବଳୟରେ ରହିବ ଶ୍ରୀକ୍ଷେତ୍ର। ମୁତୟନ ହେବେ 65 ପ୍ଲାଟୁନ୍ ଫୋର୍ସ। ସେପଟେ 3 ରଥର କନା ପଡ଼ିବା କାର୍ଯ୍ୟ ଶେଷ ହେବା ପରେ ଏପଟେ ମଳଉଭା ପାଇଁ ଆଜି ଥିଲା ମହାପ୍ରଭୁଙ୍କ ନବଯୌବନ ଦର୍ଶନର ଦ୍ୱିତୀୟ ଦିନ। କଡ଼ା ସୁରକ୍ଷାରେ ରଥଯାତ୍ରା, ମୁତୟନ ହେବେ 65 ପ୍ଲାଟୁନ୍ ଫୋର୍ସ। କାଲିଠୁ ସହରରେ ଲାଗୁ ହେବ କର୍ଫ୍ୟୁ। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଅପେକ୍ଷା କେବଳ ମହାବାହୁଙ୍କ ଆଗମନକୁ। ଆଉ ଦିନକ ପରେ ଘୋଷଯାତ୍ରା, ରତ୍ନବେଦୀ ଛାଡ଼ି ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧା ବିଗ୍ରହ। ତେବେ ଶୃଙ୍ଖଳିତ ରଥଯାତ୍ରା ପାଇଁ 3-ସ୍ତରୀୟ ସୁରକ୍ଷା ବଳୟରେ ରହିବ ଶ୍ରୀକ୍ଷେତ୍ର। ଜଳ, ସ୍ଥଳ ଓ ଆକାଶ ପଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ। ସହରକୁ 12 ଜୋନ୍ ଓ ବଡ଼ଦାଣ୍ଡକୁ 4 ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରାୟ 65 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 10 ଜଣ ଅତିରିକ୍ତ ଏସ୍ପି, 31 ଡିଏସ୍ପି, 64 ଇନ୍ସପେକ୍ଟର, 222 ଏଏସ୍ଆଇ ଓ ଏସ୍ଆଇ ମୁତୟନ ହେବେ। ପୁରୀ ପାଇଁ ସବୁ ପ୍ରବେଶ ପଥ ସିଲ୍ ହେବ, CCTV ନଜରରେ ରହିବ ପୁରୀ ସହର। କାଲି ରାତି 8ରୁ 13 ତାରିଖ ରାତି 8ଟା ଯାଏଁ କର୍ଫ୍ୟୁ ଲାଗିବ।
ଆଜି ଏନେଇ ଆଇନ ଶୃଙ୍ଖଳା ଅତିରିକ୍ତ ଡିଜିଙ୍କ ନେତୃତ୍ୱରେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଏକ ସମୀକ୍ଷା ବୈଠକ ବସିଥିଲା। ଟୋଟାଲ ଡିପ୍ଲୋମେଣ୍ଟରେ ଆମର 65 ପ୍ଲାଟୁନ ଅର 10 ଜଣ ଆଡିସନାଲ ଏସପି ଡିସି ରାଙ୍କ ଅଫିସର ତାଙ୍କ ସୁପରଭିଜନରେ ସବୁ ଆରେଞ୍ଜମେଣ୍ଟର ଆଜି ଆମେ ବ୍ରିଫିଂ କରିଥିଲେ ସମସ୍ତ ଫୋର୍ସକୁ ତାଙ୍କ ଡ୍ୟୁଟି ଓ ତାଙ୍କ ଯେଉଁ କାର୍ଯ୍ୟ କରିବେ ତା ବିଷୟରେ ସମସ୍ତଙ୍କୁ ବ୍ରିଫିଂ କରାଯାଇଛି। ଆସନ୍ତା କାଲିଠୁ ଆମର ସଟ୍ ଡାଉନ୍ ରହିବ ଓ ତାପରେ ସନ୍ଧ୍ୟାବେଳେ 144 CRPC ଇମ୍ପ୍ଲିମେଣ୍ଟ ହୋଇଯିବ 13th ନାଇଟ୍ ପର୍ଯ୍ୟନ୍ତ ସବୁ ହୋଟେଲ ଲଜ୍ ଯେଉଁ ବି ବଡ଼ଦଣ୍ଡ ଦୁଇପଟେ ରହୁଛି ଆଜି ଭିତରେ ଆମେ ସେଟାକୁ ଖାଲି କରିବୁ। ସେପଟେ ବିନା ଭକ୍ତରେ ମହାପ୍ରଭୁଙ୍କ ନବଯୌବନ ଓ ନେତ୍ରୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆସନ୍ତାକାଲି ଉଭା ଯାତ୍ରା ଅର୍ଥାତ୍ ମହାପ୍ରଭୁ ଯାତ୍ରା ପାଇଁ ପ୍ରସ୍ତୁତ ହେବେ। ଶ୍ରୀମନ୍ଦିରରେ ସକାଳ ଧୂପ ସରିବା ପରେ ରଥଖଳାକୁ ଆଜ୍ଞାମାଳ ବିଜେ କରିବ। ଅନ୍ୟପଟେ ତିନି ରଥରେ କନା ପଡ଼ିବା କାମ ଚାଲିଛି। ରଥ ବ୍ରେକ୍ ଯାଞ୍ଚ କରିଛନ୍ତି ଇଞ୍ଜିନିୟରିଂ ଟିମ୍। ସେପଟେ ନେଗେଟିଭ୍ ରିପୋର୍ଟ ଆସିଥିବା ସେବାୟତଙ୍କୁ ନିଯୋଗ ପକ୍ଷରୁ ପାସ୍ ପ୍ରଦାନ କରାଯାଇଛି। ଅନ୍ୟପକ୍ଷେ ରଥଯାତ୍ରା ଦିନ ସହରରେ ଥିବା ସମସ୍ତ ଔଷଧ ଦୋକାନ ବନ୍ଦ ରହିବା ନିଷ୍ପତ୍ତିକୁ ମେଡିସିନ୍ ଦୋକାନୀମାନେ ବିରୋଧ କରିଛନ୍ତି। ସମସ୍ତ ସେବାୟତମାନେ ଯେଉଁ ରଥ ଟାଣିବେ ସେମାନଙ୍କ ପାଇଁ କୋଭିଡ଼ ଟେଷ୍ଟର ସବୁ ବ୍ୟବସ୍ଥା କରାଯାଇଛି। ସେ ବି ଚାଲିଛି କୋଭିଡ଼ ଟେଷ୍ଟ। ଏହି ସମସ୍ତ ଜିନିଷ ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ସବୁ ପ୍ରକାର ସହଯୋଗ ସେବାୟତମାନଙ୍କର ଅଛି ଏବଂ ଜିଲ୍ଲା ପ୍ରଶାସନ ବି ସମସ୍ତ ଜିନିଷ ଯାହା ଯେମିତି ହେବା କଥା ସବୁ ଯୋଗାଇଛନ୍ତି। ତାର ଗୋଟେ ସ୍ପେଶାଲ ନେଲ୍ ଲାଗେ, ଗୁଜୁରାଟରେ ମେସିନ୍ରେ ତିଆରି ହେବେନି, ଲୋକମାନେ ତିଆରି କରନ୍ତି, ସେଠୁ ନେଲ୍ ଆଣିକି ଆମେ ଲଗାଉ। ସେ ନେଲ୍ ଗୋଟେ ଗୋଟେ ବ୍ରେକ୍ରେ ଗୋଟେ ଗୋଟେ ଲଗ୍ରେ ମେସିନ୍ 11-12 ଲେଖା ଖରାପ ଥିଲା, ତାକୁ ଚେଞ୍ଜ କଲୁ। ଗତ ବର୍ଷ ପରି ଏ ବର୍ଷ ରଥଯାତ୍ରାରେ ଔଷଧ ଦୋକାନ ଗୁଡ଼ିକ ଖୋଲା ରଖିବା ପାଇଁ ଜିଲ୍ଲା ପ୍ରଶାସନକୁ ଆମେ ନିବେଦନ କରୁଛୁ, ଆମେ ଦାୟୀପତ୍ର ବି ଦେଇଛୁ। ରଥଯାତ୍ରା ପାଇଁ ଆଜି ସୁଦ୍ଧା ବଡ଼ଦାଣ୍ଡରେ ଥିବା ସବୁ ହୋଟେଲ, ଲଜିଂ ଓ ଧର୍ମଶାଳାରୁ ଲୋକଙ୍କୁ ଖାଲି କରାଯାଇଛି। ଆସନ୍ତାକାଲି ଆଜ୍ଞାମାଳ ଆସିବା ପରେ ତିନି ରଥକୁ ରଥଖଳାରୁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଭିଡ଼ାଯାଇ ନିର୍ଦ୍ଧାରିତ ସ୍ଥାନରେ ରଖାଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମେସିନ୍ ଖାଇବ ଆହୁରି ଟଙ୍କା, ମେସିନ୍କୁ ପୋଷିବେ ସରକାର, ମାଲେମାଲ ହେବେ ନେତା, ମନ୍ତ୍ରୀ, ବିଧାୟକ। ମନରେଗା ଯୋଜନାରେ ରାଜ୍ୟ ସରକାରଙ୍କ ଅତିରିକ୍ତ ସହାୟତା ଘୋଷଣା ପରେ ଏବେ ଏହାକୁ ନେଇ ସାଧାରଣ ଉଠିଛି ପ୍ରଶ୍ନ, ଆଉ ବିବାଦକୁ ଆସିଛି ପଞ୍ଚାୟତିରାଜ ବିଭାଗ। ମନରେଗା ଯୋଜନାରେ ଭୂତ କାମ କରୁଥିବା ବେଳେ ଭୂତ ଆକାଉଣ୍ଟ ଟଙ୍କା ଯିବାର ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲାରୁ। ଦେଖିବା ଏହି ରିପୋର୍ଟ, ଭୂତ ଶ୍ରମିକର ଭୂତ ଆକାଉଣ୍ଟ। ଭୂତ କରୁଛି ନରେଗା କାମ, ଭୂତ ଆକାଉଣ୍ଟକୁ ଆସୁଛି ଟଙ୍କା, ସାରା ରାଜ୍ୟରେ ମେସିନ ମାଧ୍ୟମରେ ଚାଲିଛି ମନରେଗା କାମ। ହେଲେ ସରକାରୀ ରେକର୍ଡରେ ଲୋକଙ୍କୁ ମିଳୁଛି କାମ, ଆଉ ଏହି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 352 କୋଟିର ଅତିରିକ୍ତ ସହାୟତା ଘୋଷଣା ପରେ ଏହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସରକାରଙ୍କ ରେକର୍ଡରେ ଏହାଦ୍ୱାରା ଉପକୃତ ହେବେ 32 ଲକ୍ଷ ଶ୍ରମିକ, ହେଲେ ଏ ଟଙ୍କା ଶ୍ରମିକ ପାଇବ ନା ମେସିନ୍ ଖାଇବ, ଏହାକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ସରକାରୀ ଫାଇଲ ଗୋଟିଏ କଥା କହୁଥିବା ବେଳେ ଗ୍ରାଉଣ୍ଡରେ ରିପୋର୍ଟ ଖୋଲି ଦେଇଛି ମିଛ ଶ୍ରମିକ କାମର ସତ ଗୁମରକୁ। ଏ ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅରଖପୁର ପଞ୍ଚାୟତର ମହୁଲପଲ୍ଲୀ ଗାଁ, ଯେଉଁ ଗାଁରେ ରହିଛି ଷଣ୍ଡଚୁଳିଆ ହିଲ୍। ନାମ ଫଳକରେ ଲେଖା ହୋଇଛି ଆର୍ଥିକ ବର୍ଷ 2020-21 5,45,952 ଟଙ୍କାରେ ସ୍ଥାନେ ସ୍ଥାନେ ଏଠାରେ ଛୋଟ ଗାଡ଼ିଆ ହୋଇଥାନ୍ତା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଠି କୌଣସି ଗୋଟିଏ ଗାତଟିଏ ବି ଦେଖାଯାଉନି। ବଡ଼ କଥା ହେଉଛି ଅଟକଳ ମୂଲ୍ୟ ଲେଖା ହୋଇଛି, କିନ୍ତୁ ନା ଲେଖା ହୋଇଛି କାର୍ଯ୍ୟ ଆରମ୍ଭ କେବେ, ନା ଲେଖା ହୋଇଛି କୁଶଳୀ ଅଣକୁଶଳୀ ଶ୍ରମିକ କେତେ। କିନ୍ତୁ ଏବେ ନଜର ପକାନ୍ତୁ ସରକାରୀ ୱେବସାଇଟରୁ ମିଳିଥିବା ଦସ୍ତାବିଜ ଉପରେ। ଦସ୍ତାବିଜ କହୁଛି ଏହି କାମରେ ଗତ 16/4/2021 ପର୍ଯ୍ୟନ୍ତ କାମ ହୋଇ 2,93,090 ଟଙ୍କା ବିଲ୍ ହୋଇଛି, ଆଉ ସେହି ଟଙ୍କା 57 ଜଣ ଶ୍ରମିକଙ୍କୁ ମଧ୍ୟ ବିଲ୍ ଦିଆହୋଇଛି। ସେ 57 ଜଣ ଶ୍ରମିକଙ୍କର 350 ଥର ଟଙ୍କା ମଧ୍ୟ ଉଠାଣ ହୋଇଛି, କିନ୍ତୁ ପ୍ରଶ୍ନ ଏଠି କାମ ତ ହୋଇନି, ଗୋଟିଏ ବି ଗାତ ଖୋଳା ଯାଇନି, କିନ୍ତୁ ମାତ୍ର ନାମ ଫଳକ ଲଗାଇ ଚଳୁ ହୋଇଯାଇଛି ଲକ୍ଷ ଲକ୍ଷ ଟଙ୍କା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି ଭୂତ ମଧ୍ୟ ଶ୍ରମିକ ସାଜିଛି। ନଜର ପକାନ୍ତୁ ଏଇ ନାଁ ଉପରେ, ଦସ୍ତାବିଜରେ ଥିବା ଏଇ ନାଁ ହେଉଛି ସେହି ଗାଁର ରଞ୍ଜନ କୁମାର ପାତ୍ରଙ୍କର। ରଞ୍ଜନଙ୍କର ମୃତ୍ୟୁ ହୋଇସାରିଛି ଗତ 2019 ଡିସେମ୍ବର ମାସ 21 ତାରିଖରେ, କିନ୍ତୁ ସେ କୁଆଡ଼େ କାମ କରିଛନ୍ତି 2021 ମସିହାରେ, ଆଉ ତାଙ୍କ ନାଁରେ ଏଇ ଟଙ୍କା ଉଠିଛି 4 ଥର ମୋଟ 4,480 ଟଙ୍କା। କେତେ ଦିନ ହେଲା? 2 ବର୍ଷ ହେଲା।
ଏଇଠି ଆମର କିଛି କାମ ହେଇନି ଆଉ ଆପଣ ଆମେ ଗ୍ରାମବାସୀ ଦାବି କରୁଛୁ ଯେ ଆମର ଏଇଟା ତଦନ୍ତ କରାଯାଉ କାମ କ'ଣ ହେଇଛି କ'ଣ ନାହିଁ ଦେଖନ୍ତୁ କିଛି କାମ ହେଇନି ଗୋଟେ ଇଏରେ ଗୋଟେ 100 କୁଣ୍ଡ ହେବା କଥା ଗୋଟେ ବି କାମ ଟିକେ ବି କିଛି ହେଇନି ଆଉ ଯିଏ ରଞ୍ଜନ କୁମାର ପାତ୍ର ତା ବାପା ନାଁ ଦେବେନ୍ଦ୍ର ପାତ୍ର ସିଏ ମରିଗଲାଣି 2020 ତା ଖାତାକୁ ପଇସା ଆସୁଛି 29/5/2021 ମଧ୍ୟ ତାଙ୍କ ଖାତାକୁ ପଇସା ଯାଇଛି 4,480 ଅର୍ଥ ତାଙ୍କ ଖାତାକୁ ଯାଇଛି ତେଣୁ ଏଠୁ ଆପଣ ଜାଣୁଛନ୍ତି ବୁଗୁଡ଼ା ବ୍ଲକ ପ୍ରଶାସନ କିପରି ଭାବରେ ଦୁର୍ନୀତିର ଗନ୍ତାଘର ପାଲଟିଛି ତେଣୁ ତଳଦିନେ ମଧ୍ୟ ଆପଣମାନଙ୍କ ଜରିଆରେ ଆମେ ଦେଖାଇଥିଲୁ ବିଭିନ୍ନ ପଞ୍ଚାୟତରେ କିପରି ଭାବରେ ଦୁର୍ନୀତି ଏ ଯେଉଁ MG NRGS ପ୍ରୋଜେକ୍ଟ ସବୁ ରହିଛି ମାନେ କୋଟି କୋଟି ଟଙ୍କାର ଦୁର୍ନୀତି ଏଠି କରାଯାଉଛି ତେଣୁ ଆକୁ ଭାରତୀୟ ଜନତା ପାର୍ଟି ପୁରା ଦୃଢ଼ତାର ସହିତ ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି ଏବଂ ଏହାକୁ ମଧ୍ୟ BJP ଗୁରୁତ୍ୱର ସହିତ ଗ୍ରହଣ କରିଛି ଗଞ୍ଜାମ ଜିଲ୍ଲାରେ ନରେଗା ଯୋଜନାରେ ସବୁଠାରୁ ଅଧିକ କାମ ଦିଆଯାଇଥିବାର ବାହସ୍ଫୋଟ ମାରୁଛି ଜିଲ୍ଲା ପ୍ରଶାସନ ହେଲେ ବାସ୍ତବରେ ଗ୍ରାଉଣ୍ଡରେ ସ୍ଥିତି ଏମିତି ଗଞ୍ଜାମ ହାତଭାଣ୍ଡିରୁ ଗୋଟିଏ ଭାତ ଏଠି ଓଡ଼ିଆ ପୁଅ ଦାଦନ ଖଟିବାକୁ ଯାଉଛି ହେଲେ ମେସିନ୍ ପୋଷିବାରେ ଲାଗିଛନ୍ତି ସରକାର ନେତା ମନ୍ତ୍ରୀ ବିଧାୟକ ସାଂସଦଙ୍କ ଛତ୍ରଛାୟା ତଳେ ଚାଲିଛି ଶ୍ରମିକଙ୍କ ଟଙ୍କାର ହରି ଲୁଟ୍ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁଠି ଏ ପରିସ୍ଥିତି ଏହି ଚିତ୍ର ହିଁ ବୟାନ କରୁଛି କେମିତି ମେସିନ୍ ମାଧ୍ୟମରେ କାମ ଚାଲି ମେସିନ୍କୁ ପୋଷା ଚାଲିଛି ହେଲେ ପଞ୍ଚାୟତ ଠାରୁ ଆରମ୍ଭ କରି ଲୋକସେବା ଭବନ ଯାଏ ସବୁ କର୍ମଚାରୀ କେବଳ ଦେଖଣା ହାରି ସାଜିଛନ୍ତି ଆଉ ଯାହାକୁ ନେଇ ବିବାଦକୁ ଆସିଛି ପଞ୍ଚାୟତିରାଜ ବିଭାଗ ବିନା ପୋଖରୀ ଖୋଳାରେ ଟଙ୍କା ଲୁଟ୍ ଖାଲି ପଡ଼ିଆକୁ ଦେଖାଇ ଟଙ୍କା ଲୁଟ୍ ବିନା କାମରେ ଟଙ୍କା ଲୁଟ୍ ନରେଗା ଯୋଜନାକୁ ଲୁଟି ଲୁଟି ବିବାଦକୁ ଆସିଥିବା ସରକାର ଏବେ ଅଭିଯୋଗ ଆସିଲେ ତଦନ୍ତ ହେବା କଥା କହି ଖସିବାକୁ ଚେଷ୍ଟା କରୁଛନ୍ତି ଦେଖନ୍ତୁ ଆମେ ଯେଉଁଠି ବି ଅଭିଯୋଗ ଆସୁଛି ତାକୁ ଆମେ ଇନକ୍ୱାରି କରିକି ଦେଖୁଛୁ ଏବଂ ଯଦି ସେମିତି କିଛି ଅନିୟମିତତା ଥିବ ତାହେଲେ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି କେଉଁଠି ଭୂତ ଟଙ୍କା ଖାଉଛି ତ ଆଉ କେଉଁଠି ଭୂତ କାମ କରୁଛି ଆଉ କେଉଁଠି ମେସିନ୍ ଓ ଠିକାଦାରଙ୍କୁ ପୋଷିବାରେ ଲାଗିଛନ୍ତି ସରକାର ହେଲେ ଏସବୁ ମଧ୍ୟରେ ସରକାରଙ୍କର ଏହି ସହାୟତା ଘୋଷଣା କାହା ପାଖକୁ ଯିବ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ ବିରୋଇନପୁର ସହ ବ୍ରହ୍ମପୁରରୁ ପୀତାମ୍ବର ନାହକ ଓ ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍ ସମୟ ବୁଲେଟିନ୍ କୁ ରଖିବା ନମସ୍କାର।